झील तुम ना कौन कौ क्लास पाठ पढ़ुच अबिका स्कूल को जा पार ना स्कूल जो मिलला गाड़ी मिलला थोड़ा जापर तो सबुदिन जीव आउ तुम सब एबीसीडी जानछटी कही पार ना कहल देखिए तुम भल गीत बोल जान कोड़ी गीत बोल बढ़िया गीत बोलती झील बढ़िया गीत बोलती आउजी बस झील झील खुशी तो मात्र खुशी टी एथर स्कूल फुल जीव आ प्रॉब्लम नहीं आ पाठ न गले जो न जीव स्कूल गाड़ी वाला जीव आ न गले गाड़ी नहीं जीव गाड़ी नहीं जीव टी हाँ नहीं गाड़ी पाठ न गले गाड़ी नहीं जीव आउ चाकरी कर नहीं पाठ पढ़े न हाँ जा हो ए भौणी की बाहागर कर बड़ हेले जा हो चिंताधारा को धन्यवाद एडी पिला हाँ ये साइकिल पे हाँ मनर थिला बड़ हेले चाकरी करके बापा माँ को पोषिब झील को बाहा कर ना बहुत भल भल चिंताधारा झील आ जब पाठ पढ़ो ये अना बड़े पाठ न पढ़े आम चेयर नहीं जीवु हाँ टी हाँ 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 ଆପଣ ନାଁଟା କ'ଣ ନରେଶ ଏ ଆପଣଙ୍କ ଝିଅର ଏମିତି କେତେ ବର୍ଷ ଏମିତି ହେଲାଣି ଛୋଟବେଳୁ ଏମିତି ନା ଏମିତି ଆଉ କ'ଣ ଅସୁବିଧା ଥିଲା ଝିଅର ହେଉଥିଲା ନାଁଟା କ'ଣ କହିବେ କି ଟିକେ ଜୋର କହିବେ ଆପଣ ଝିଅ ଯେଉଁ ମା ଝିଅର ଝିଅ ଯେଉଁ ସ୍କୁଲ ଯାଇପାରୁନଥିଲା ପ୍ରୋବ୍ଲେମ୍ ହେଉଥିଲା ତାର ହ୍ୱିଲ୍ ଚେୟାର ନଥିଲା ବୋଲି ଆଉ ଏବେ ଅସୁବିଧା କିଛି ହେବନି ତ ଆଉ ଅସୁବିଧା ଅଛି ଆପଣ ଜାଣିଲେ କେମିତି ଝିଅର ଏମିତି ପ୍ରୋବ୍ଲେମ୍ ଛୋଟବେଳୁ ଏମିତି ଥିଲା ନା 2.5 ବର୍ଷ ବେଳୁ ଚାଲିପାରିଲାନି ଆଉ ଡକ୍ଟର କ'ଣ କହୁଛନ୍ତି ଆପଣ ଆପଣଙ୍କ ନିଜ ଘର ଆପଣଙ୍କର କେଉଁଠି ଖୋର୍ଦ୍ଧା ଖୋର୍ଦ୍ଧା କେଉଁଠି ଆପଣଙ୍କର ତାପଙ୍କର ଏଇଠି ଭଡ଼ା ରହୁଛନ୍ତି ଆପଣ ଆପଣ ହ୍ୟାଣ୍ଡିକ୍ୟାପ୍ଟ ପିଲାଟି ଆପଣଙ୍କର ଏଇ କାଶୀପୁର ତାଙ୍କ ନିଜ ଘର ଆପଣ ଖୋର୍ଦ୍ଧା ତାପଙ୍କ ଏ ଜାଣିଲା ପରେ ହେଲ୍ପିନା ତରଫରୁ ତାକୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି ତାଙ୍କ ହେଡ଼ମାଷ୍ଟର ଆମେ ଯାଇଥିଲୁ ସେ କହୁଥିଲେ ପାଠ ପଢ଼ୁଛି ଭଲ କିନ୍ତୁ ଚେୟାରଟି ନାହିଁ ବୋଲି ଆସିପାରୁନି ସ୍କୁଲ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମ ହେଲ୍ପିନା ଜାଣିଲା ପରେ ଆପଣଙ୍କ 24 ଘଣ୍ଟା ଭିତରେ ତାଙ୍କୁ ହ୍ୱିଲ୍ ଚେୟାରଟି ପ୍ରଦାନ କରାଯାଇଛି ଅବଶ୍ୟ ସ୍କୁଲ ଯାଇପାରିବ ତାର ମାନେ ପାଠ ପଢ଼ିବା ପାଇଁ ଏତେ ଆଗ୍ରହ ଦେଖିକି ବହୁତ ଖୁସି ଲାଗୁଛି ଛୋଟ ପିଲାଟି ସେ କହୁଛି ବାପା ମାଆଙ୍କୁ ମୁଁ ପୋଷିବି ଭଉଣୀକି ବାହାଘର କରିବି ଏଇଟା ଆଠୁ ଆଉ ମାନେ ତା ମାନେ ଚିନ୍ତାଧାରାକୁ କ'ଣ କହିବା ଟିକେ ପିଲା ଏତେ ଭଲ ଚିନ୍ତାଧାରା ଭଗବାନ କରନ୍ତୁ ସୁସ୍ଥ ହଉ ସିଏ ଆଉ ଆଗକୁ ବହୁତ ପାଠ ପଢ଼ୁ ଏବେ ସରିଲା ମ୍ୟାଡ଼ାମ୍ କେମିତି ଜାଣିଲେ ଆପଣ ଏ ପିଲାର ଅସୁବିଧା ଏମିତି ଅଛି ବୋଲି ସ୍କୁଲକୁ ଯାଇଥିଲି ତାଙ୍କ ଆମ ସ୍କୁଲରେ କାଶୀପୁର ସ୍କୁଲରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଅଛି ସେଥିପାଇଁ ସ୍କୁଲ ଯିବା ଆସିବା କରିପାରୁନି ତାପରେ ପଚାରିକି ଆଙ୍କ ଘରକୁ ଆସିଲି ଆଇଲା ପରେ ସେ ପିଲା ମୋତେ ନିଜେ କହିଲା ବି ଆଣ୍ଟି ମୁଁ ପିଲାଙ୍କ ସହିତ ଯାଇକି ପାଠ ପଢ଼ିବାକୁ ଚାହୁଁଛି ତାପରେ ମୁଁ ଆପଣମାନଙ୍କ ହେଲ୍ପ ଇଣ୍ଡିଆକୁ ଫୋନ୍ କରିକି ଡକେଇଲି
ନା ଆପଣ ସ୍କୁଲରେ ତାଙ୍କର କହିଲେ ଭଲ ପାଠ ପଢ଼ୁଛି କିନ୍ତୁ ଆସିପାରୁନି ଯେହେତୁ ବସିପାରୁନି। ହଁ ତାଙ୍କ ହେଡ଼ ମିସେସ୍ଙ୍କର ବହୁତ ମନ ଦୁଃଖ ଥିଲା। ଆମେ ସ୍କୁଲରେ ଗୋଟେ ଏମିତି ଭଲ ଷ୍ଟୁଡେଣ୍ଟ ଅଛି ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲକୁ ଆସିପାରୁନି ଘରେ ପଢ଼ୁଛି। ତାକୁ ହଁ ସାହାଯ୍ୟ କରିବେ। ଆମର ଯେଉଁ ହେଲ୍ପ ଇଣ୍ଡିଆ ବୋଲି ଗୋଟେ ସଂସ୍ଥା ଅଛି ସେମାନେ ଆସିକି ଏବେ ଏବେ ଖୁସି ତ ଆପଣଙ୍କର ଯେଉଁ ମନ ଯାହା ଏବେ ବହୁତ ଖୁସି ମାନେ ମୁଁ ଏ ପିଲାକୁ ସାହାଯ୍ୟ କରିବା ପରେ ମୋତେ ଏତେ ଖୁସି ଲାଗୁଛି ମୁଁ ଆଉ କହିପାରିବିନି ଆପଣମାନଙ୍କୁ। ଆପଣ ଆଖି ଛଳଛଳ କରିଦେଉଛନ୍ତି। ବହୁତ ମୋତେ ସେ ପିଲାର କଥା ଶୁଣିକି ବି ବହୁତ ମୋତେ କାନ୍ଦନା ଭଗବାନ ମାନେ ଭଲ ପିଲା ମୁଁ ଯଦି ଏମିତି କିଛି ବୁଲାନ୍ତେ ଭଲ ବାର୍ତ୍ତା କେତେ ମାନେ ଆଉ ରହନ୍ତାନି ଖରାପ ପିଲା ରହନ୍ତିନି। ଆଉ ଭଗବାନ ଯାହା ହଉ ତାକୁ କିଛିଟା ନେଇକି କିଛିଟା ଦେଇଛନ୍ତି। ତା ବାପା ମାଆକୁ ଧନ୍ୟ କହିବି ସେ ପିଲାକୁ ବି ଧନ୍ୟ କହିବି ଭଗବାନକୁ ବି ଧନ୍ୟ କହିବି। ଯାହା ହଉ ମୁଁ ଭାବୁଥିଲି ତାଠୁ କିଛି ସବୁ ନେଇଯାଇଛନ୍ତି ସବୁ ନେଇନାହାନ୍ତି ଭଗବାନ ଯାହା ତାଠୁ କିଛିଟା ନେଇଛନ୍ତି ଗୋଡ଼ ସିନା ନେଇଛନ୍ତି କିନ୍ତୁ ତା ମେମୋରି ପାୱାରଟାକୁ ବଢ଼େଇଛନ୍ତି। ସେତିକି ମୁଁ ବି ଭଗବାନଙ୍କୁ ଧନ୍ୟବାଦ। ଆଉ ଆପଣ